ବହୁତ ହେଇଗଲା ବର୍ଷା, ଆଉ ନୁହଁ। ଆଉ କେତେ ସମୟ ନେବ? ଆଉ କେତେ କୋର୍ଟର ସମୟ ନଷ୍ଟ କରିବ? ଏମିତି କିଛି କଥା କହି କୁଆଡ଼େ ଚିହିଁକି ଉଠିଲେ ଅନୁଭବ। ଆଉ କହି ଉଠିଲେ, ମୁଁ ଆଜି ବର୍ଷାଙ୍କୁ କିଛି ପଚାରିବାକୁ ଚାହୁଁଛି। ଆଉ ଜଜ୍ଙ୍କ ଅନୁମତି ନେଇ କାଠଗଡ଼ାରେ ବର୍ଷା ଥିବାବେଳେ ଅନୁଭବ ଆଜି ପ୍ରଶ୍ନ ପଚାରିଥିଲେ। ହଁ ଦର୍ଶକ ବନ୍ଧୁ, ଆଜି କାଠଗଡ଼ାରେ ନିଜ ସ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ ଆଜି କେନ୍ଦ୍ରାପଡ଼ାର ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତିଙ୍କ ପ୍ରଶ୍ନରେ ବର୍ଷା ପ୍ରିୟଦର୍ଶିନୀ କେତେବେଳେ ଥ ଥ ମ ମ ତ ଆଉ କେତେବେଳେ ମିଛ ଲୁଚେଇବାକୁ ଯାଇ ସତ ବି କହିଦିଅନ୍ତି। ଏମିତି କିଛି ଚର୍ଚ୍ଚା ଏବେ କୋର୍ଟ ପରିସରରେ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ସେ ସମୟରେ ଉପସ୍ଥିତ ଥିଲେ ସେମାନଙ୍କ କହିବା କଥା, ଅନୁଭବ ଆଜି ଅନେକ କିଛି ପ୍ରଶ୍ନ ପଚାରିଥିଲେ। ଆଉ ଅନୁଭବ ପଚାରିଥିଲେ ତାଙ୍କ ପ୍ରେମ କେବେଠାରୁ ଆରମ୍ଭ ହୋଇଥିଲା, ଆଉ କୁଆଡ଼େ ବର୍ଷାଙ୍କ ଠାରୁ କଷ୍ଟ କରାହେଇଥିଲା। ଅନୁଭବ ଆଉ ବର୍ଷାଙ୍କର କେବେଠୁ ପ୍ରଶ୍ନ କରାଯାଇଥିଲା। ବର୍ଷା କହିଥିଲେ, ସେ ତାରିଖ ମୋର ମନେ ନାହିଁ। ଆଉ ବର୍ଷାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଅନୁଭବଙ୍କ ପରିବାରରେ କିଏ କିଏ ଅଛନ୍ତି, ଯାହାର ସଠିକ୍ ସୂଚନା ଦେଇପାରିଥିଲେନି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷାଙ୍କୁ ପ୍ରଶ୍ନ କରାଯାଇଥିଲା ଅନୁଭବଙ୍କ ବଡ଼ ବାପା ମୃତ୍ୟୁରେ ବର୍ଷା କେଉଁଠାରେ ଥିଲେ, ଯାହାର ଉତ୍ତରରେ ରହିଥିଲା ବର୍ଷା। ସବୁଠାରୁ ରୋଚକ ପ୍ରଶ୍ନ ଥିଲା ବର୍ଷା ଅନୁଭବଙ୍କ କେବେ ଆଉ କେଉଁଠୁ ଆରମ୍ଭ ହୋଇଥିଲା, ଯାହା ଉତ୍ତରରେ ବର୍ଷା ରଖିଥିଲେ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ନହେଲେ ନେଇଯାରେ ମେଘ ମୋତେ, ଏଇ ଦୁଇଟି ସିନେମା ମଧ୍ୟରୁ କେଉଁଠି ଆମ ପ୍ରେମ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା? ହଁ, ସେହି ସମୟରେ ମୁଁ ଅନୁଭବଙ୍କ ଦୁର୍ବଳତା ଜାଣିଥିଲି, ତାପରେ ଆମ ପ୍ରେମ ହୋଇଥିଲା। ବାସ୍, ସେତିକିରେ ସରିଯାଇଥିଲା କଥା। ଆଉ ସେଇଠୁ ଅନୁଭବ କୁଆଡ଼େ ଯାଇଥିଲେ, ମୋ ଦୁର୍ବଳତା ନେଇ, ମୋ ଦୁର୍ବଳତା ମୋତେ ଭଲ ପାଇଛ, ମୋ ଦୁର୍ବଳତା ନେଇ ମୋତେ ବାହା ହେଇଛ ତୁମେ, ଆଜି ମୋ ସହିତ ଆଜି ଏମିତି କରିଛ। ବାସ୍, ଏତିକି କଥା। ଏହାପରେ ଥ ଥ ମ ମ ହୋଇ ବର୍ଷା ହୋଇଯାଇଥିଲା। ଭଲ ପାଇବା ପାଇଁ ଦୁର୍ବଳତା ଦରକାର ନାହିଁ। ଭଲ ପାଇବା ପାଇଁ ଗୋଟେ ଆକର୍ଷଣ ଦରକାର। ଭଲ ପାଇବା ପାଇଁ ଦୁର୍ବଳତା ଜାଣିବାର ଆବଶ୍ୟକତା ନାହିଁ। ଡରେଇବାକୁ ଦୁର୍ବଳ ଜାଣିବା ଦରକାର। ଭଲ ପାଇବା ପାଇଁ ସ୍ନେହ, ଶ୍ରଦ୍ଧା, ମମତା ଦରକାର। ଭଲ ପାଇବା ପାଇଁ ଦୁର୍ବଳତା ଦରକାର ନାହିଁ, କେବଳ ଡରେଇବା ପାଇଁ ଦୁର୍ବଳତା ଦରକାର। ଏକଥା ଆମେ ନୁହେଁ, ଏକଥା ସମସ୍ତେ ଜାଣନ୍ତି। ବାସ୍, ସେଇଠୁ ସରିଯାଇଥିଲା କଥା। ଆଉ ତାପରେ ଦୁଇ ଜଣ ଯାକ କୋର୍ଟରୁ ବାହାରକୁ ବାହାରିଥିଲେ। ଜଣେ ବାମ ପାର୍ଶ୍ୱରେ ଗଲେ, ଆଉ ଜଣେ ଡାହାଣ ପାର୍ଶ୍ୱରେ ଗଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସମସ୍ତଙ୍କ ଆଗରେ କୋର୍ଟ ଭିତରେ ନିଜେ ଅନୁଭବ କିଛି ପ୍ରଶ୍ନ ପଚାରିଥିଲେ। କଟକରୁ